ଆଜି ଆମେ ତିଆରି କରି ଶିଖିବା ପବିତ୍ର ପଣା ସଂକ୍ରାନ୍ତି ଉପଲକ୍ଷେ ପଣାର ରେସିପି। ପଣା ତ ଆମେ ବହୁତ ପ୍ରକାର ତିଆରି କରିଥାଉ, କିନ୍ତୁ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ନେଇକି ଆସିଛି ମିକ୍ସ ଫ୍ରୁଟ୍ ଛେନା ପଣାର ରେସିପି, ଯୋଉଟାକି ପିଇବା ପାଇଁ ବହୁତ ଭଲ ଲାଗିଥାଏ ଆଉ ଦେହ ପାଇଁ ମଧ୍ୟ ବହୁତ ହିତକାରୀ। ଖାଲି ପଣା ସଂକ୍ରାନ୍ତିରେ ନୁହେଁ, ଆପଣ ଅନ୍ୟ ଦିନରେ ମଧ୍ୟ ଏହି ପଣାକୁ ତିଆରି କରିକି ପିଇ ପାରିବେ। ବହୁତ ଭଲ ଲାଗିବ ଆପଣମାନଙ୍କୁ। ଆପଣମାନଙ୍କୁ ଆଜିର ଏହି ରେସିପିଟି ଯଦି ପସନ୍ଦ ଆସିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପଣାକୁ ତିଆରି କରିବା ପାଇଁ ମୁଁ ଗୋଟେ ବଡ଼ ଡିସ୍ ନେଇଛି, ଯାହାଦ୍ୱାରା ଆମକୁ ସବୁ ଜିନିଷ ମିଶାଇବାକୁ ସୁବିଧା ହେବ। ତ ଏବେ ମୁଁ ସେଥିରେ 1 କପ୍ ଦହି ଦେଇଛି। ଏଇଟା ଫ୍ରେଶ୍ ଦହି ଅଛି, ଖଟା ଦହି ନେବେନି। ଏବେ ମୁଁ ସେଥିରେ ସ୍ୱାଦ ଅନୁଯାୟୀ ଚିନି ଦେଉଛି। ଚିନି ଆପଣଙ୍କ ଟେଷ୍ଟ ହିସାବରେ ଦେବେ, କମ୍ ଅଧିକା ମଧ୍ୟ କରିପାରିବେ। ତାପରେ ମୁଁ ଏଠି ଫାଳେ ନଡ଼ିଆ କୋରା ଦେଇଛି। ମୁଁ ଏଠି ଦୁଇଟି କଦଳୀକୁ ଛୋଟ ଛୋଟ ପିସ୍ କରି କାଟିକି ରଖିଛି, ତାକୁ ଏଠି ମଧ୍ୟ ଦେଉଛି। ଆପଣ ଚାହିଁଲେ ଅଧିକା କଦଳୀ ବି ଆଡ୍ କରିପାରିବେ। ତାପରେ ଏଠି ଗୋଟେ ସେଓକୁ କାଟିକି ଦଉଛି। ଅଙ୍ଗୁରକୁ କିଛି ମଧ୍ୟ କାଟିକି ରଖିଛି, ତାକୁ ଏଠି ମଧ୍ୟ ଦଉଛି। ଆପଣ ସଦାବେଳେ ମିଠା ଅଙ୍ଗୁର ନେବେ, ଖଟା ଅଙ୍ଗୁର ଜମା ବି ନେବେନି, ଟେଷ୍ଟ ଭଲ ଆସିବନି। ଆଉ ଏଠି ଦେଖନ୍ତୁ, କିଛି ଛେନା ମଧ୍ୟ ଦେଇଛି। ଏଇ ଛେନାକୁ ମୁଁ ଘରେ ଛିଣ୍ଡେଇଥିଲି। ଆପଣ ଚାହିଁଲେ ଏଠି କିଛି ଡ୍ରାଇ ଫ୍ରୁଟ୍ସ ମଧ୍ୟ ଆଡ୍ କରିପାରିବେ। ତାପରେ ମୁଁ ଏଠି ଗୁଜୁରାତି ଆଉ ଗୋଲମରିଚ ଗୁଣ୍ଡ ଦେଇଛି, ଯାହାକି ପଣାର ଫ୍ଲେଭର ବଢିଆ ଆସିବ। ଆଉ ଗୋଟେ ଇନଗ୍ରେଡିଏଣ୍ଟ ହେଉଛି ଅଦା। ତ ମୁଁ ଏଠି 1 ଇଞ୍ଚ ଅଦାକୁ ଭଲସେ ଛେଚି ତାର ଜୁସ୍କୁ ମୁଁ ଏଠି ଆଡ୍ କରିଛି। ମୁଁ ଏଠି ଥଣ୍ଡା ପାଣି ଆଡ୍ କରିଛି। ଥଣ୍ଡା ପାଣି ବଦଳରେ ଆପଣ ଥଣ୍ଡା କ୍ଷୀର ମଧ୍ୟ ନେଇପାରିବେ। ତ ଆପଣ ପଣା କେତେ ଥିକ୍ ରଖିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରିବ। ସେ ଅନୁସାରେ ଆପଣ ଥଣ୍ଡା ପାଣି କିମ୍ବା ଥଣ୍ଡା କ୍ଷୀର ଆଡ୍ କରିବେ। ଆପଣଙ୍କ ପସନ୍ଦ ଅନୁସାରେ ଆପଣ ଏଠି ଯେକୌଣସି ଫଳକୁ ଆଡ୍ କରିପାରିବେ, ସ୍କିପ୍ ମଧ୍ୟ କରିପାରିବେ। ସେମିତି କିଛି ମେଜରମେଣ୍ଟ ନାହିଁ। ଏଠି ଦେଖନ୍ତୁ, ସବୁ ଜିନିଷ ଏଠି ଆମର ମିଶିଗଲାଣି। ତ ପଣା ଆମର ଏଠି ରେଡି ହୋଇଯାଇଛି। ତ ଏବେ ଚାଲନ୍ତୁ ଆମେ ଏହି ପଣାକୁ ସର୍ଭ କରିବା। ସର୍ଭ କରିବା ପାଇଁ ମୁଁ ଏଠି ଗୋଟେ ଗ୍ଲାସ୍ ନେଇଛି। ତ ଆପଣ ଚାହିଁଲେ ପ୍ରଥମେ କିଛି ଆଇସ୍ କ୍ୟୁବ୍ ଦେଇ ତା ଉପରେ ପଣାକୁ ଆପଣ ସର୍ଭ କରିବେ, ବଟ୍ ମୁଁ ଏଠି ଆଇସ୍ କ୍ୟୁବ୍ ଦେଇନି। ଅଲରେଡି ପଣା ଆମର ଥଣ୍ଡା ଅଛି। ତ ଏଠି ଗ୍ଲାସରେ ପଣାକୁ ଦେଇ ସାରିବା ପରେ ଆପଣଙ୍କ ପସନ୍ଦ ଅନୁସାରେ ଆପଣ ପଣା ଗ୍ଲାସକୁ ସଜାଇ ପାରିବେ। ତ ମୁଁ ଏଠି ପଣା ଉପରେ କିଛି ଛେନା ଆଉ କାଜୁ ଦେଇ ସଜେଇଛି। ତ ଏବେ ଆମର ରେଡି ହୋଇଯାଇଛି ମିକ୍ସ ଫ୍ରୁଟ୍ ଛେନା ପଣା। ତ ଆପଣ ପଣା ସଂକ୍ରାନ୍ତିରେ ଏହାକୁ ତିଆରି କରନ୍ତୁ। କେବଳ ପଣା ସଂକ୍ରାନ୍ତିରେ ନୁହେଁ, ଏବେ ଯେଉଁଭଳି ଗରମ ହେଉଛି, ଆପଣ ଯେକୌଣସି ଦିନ ମଧ୍ୟ ଏହାକୁ ବନେଇକି ପିଅନ୍ତୁ। ଆଉ କେମିତି ଲାଗିଲା, ଆପଣଙ୍କ ମତାମତ ମୋ ସହିତ କମେଣ୍ଟ ମାଧ୍ୟମରେ ସେୟାର କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ରହୁଛି। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ଧନ୍ୟବାଦ।